ସେଇ ସମୟ ସମାନ ଅଟେ। ଆପଣଙ୍କ ସମୟ ବିଷୟରେ ବେଶୀ କିଛି କହିବି ନାହିଁ, କିନ୍ତୁ ଏ ଭିଡ଼ିଓକୁ ଦେଖିକି ଜମା 5ରୁ 6 ସମୟ ଆମେ ଯେଉଁ 3-4 ଜଣ ଆସୁଥିଲୁ, ବର୍ତ୍ତମାନ ତା ସଂଖ୍ୟା ବଢ଼ିଛି। ତାହା ଯାହାକି 15ରୁ 20 ଭିତରେ ପହଞ୍ଚିଛି। ସେ ସମୟ 5ରୁ 6, ସେଥିରେ କିଛି ବয়োଜ୍ୟେଷ୍ଠ ଲୋକ ବି ଅଛନ୍ତି, ସିନିୟର ସିଟିଜେନ୍। ସବୁଠୁ ଆପଣ ଭାବୁଥିବେ ଏ 2 ଦିନ ତଳେ ଭିଡ଼ିଓ କରିଥିଲେ, ଆଜି କାହିଁ ଆସିନି, ବୋଧେ ଆସିନାହିଁ। ନାଇଁ, ସେଇଟା ଆଜ୍ଞା ଭୁଲ। ଆମେ କୌଣସି ବ୍ୟବସାୟିକ ହିସାବରେ ଭିଡ଼ିଓ କରୁନୁ। ଆମର ଯେଉଁ ସାଙ୍ଗସାଥି, ଯେଉଁ ଆମ ପରିବାର ଅଛନ୍ତି, ତାଙ୍କମାନଙ୍କ ପାଇଁ ଭିଡ଼ିଓଟି ମୁଁ ସ୍ୱତନ୍ତ୍ର ବାର୍ତ୍ତା ପଠାଉଛି। ଆପଣମାନେ 5ରୁ 6 ଏହି ସମୟଟାକୁ ନଷ୍ଟ କରନ୍ତୁ ନାହିଁ। ମୂଲ୍ୟବାନ ସମୟ। ଏ ସମୟରେ ଦେହ ପାଇଁ ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କର ଖାଇବା, ଶୋଇବା, ଖେଳିବା, ଚାଲିଚଳନ କରିବା, ମାର୍କେଟିଂ କରିବା ଯେମିତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଟେ, କୌଣସିକୁ ଆମର ବାଦ୍ ଦେଇପାରିବେ ନାହିଁ। ସେମିତି ଏକ୍ସରସାଇଜ୍ ଏମିତି ଗୋଟେ ଜିନିଷ, 5ରୁ 6 ଆପଣମାନେ ତାକୁ କରନ୍ତୁ, ତା ସୁଫଳ ମିଳିବ। ଏବଂ ପ୍ରାତଃ ସମୟରେ ଉଠିବା ଏସବୁ ଆନନ୍ଦ। ଆପଣ ସେ ଆନନ୍ଦକୁ ଉପଭୋଗ କରନ୍ତୁ। ଆପଣ ଭାବୁଥିବେ 2 ଦିନ ତଳେ ଗୋଟେ ଭିଡ଼ିଓ ଆସିଥିଲା, ଆଉ 2 ଦିନ ହେଲା ଆସିନି, ବୋଧେ ଇଏ ଯାଇନାହିଁ, ଆଉ ଯେଉଁଦିନ ଯାଉଛି ଭିଡ଼ିଓ କରୁଛି। ନାହିଁ ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଭିଡ଼ିଓ କରିବାକୁ ବେଶୀ ପସନ୍ଦ କରୁନୁ, କିନ୍ତୁ ଆପଣମାନଙ୍କୁ ସଚେତନ କରିବା ପାଇଁ ଭିଡ଼ିଓ। ସେଇ ସମୟରେ ଉଠନ୍ତୁ, ସେଇ 5ରୁ 6 ଘଣ୍ଟା ଶୁଅନ୍ତୁ, ସନ୍ଧ୍ୟାରୁ ଖାଇବାକୁ ସମ୍ପୂର୍ଣ୍ଣ ବର୍ଜନ କରନ୍ତୁ। ଏହା ମୁଁ ସବୁବେଳେ ବାରମ୍ବାର କହି ଆସୁଛି। ଦେଖି ଆପଣଙ୍କୁ ବହୁତ ସୁଫଳ ମିଳିବ। ଏବଂ ଆପଣ ସକାଳେ ଫାଷ୍ଟ ଚାଲିବେ, ତାପରେ ଦୌଡ଼ିବେ, ବିଭିନ୍ନ ପ୍ରକାର ଶରୀରର ଏକ୍ସରସାଇଜ୍ କରିବେ, ମିନିମମ୍ 45 ମିନିଟ୍। ଆପଣ ଭାବୁଥିବେ ନା ଆଜି ଯିବି, କାଲି ଯିବି ନାହିଁ, ଆଜିକି ଏକ୍ସରସାଇଜ୍ କରିଛି, କାଲି କରିବି ନାହିଁ। ନାଇଁ, ତା ସୁଫଳ ଆପଣଙ୍କୁ ମିଳିବ ନାହିଁ। ଓଜନ ହ୍ରାସ ଘଟିବ, ଅଳ୍ପ ଘଟିବ। ସେମିତି ନାହିଁ ଯେ ଆପଣଙ୍କୁ ବେଶୀ ଓଜନ କମିଯିବ। ଓଜନ କମିବା ନାହିଁ, କିନ୍ତୁ ଆପଣ ଶରୀର ସମ୍ପୂର୍ଣ୍ଣ, ଆଖି, ଚର୍ମ, ନାକ, ହାତ, ଗୋଡ଼, ଅଣ୍ଟା, ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆଣ୍ଠୁର ଯେଉଁ ଯନ୍ତ୍ରଣା, ପେନ୍, ନିଶ୍ଚୟ ଦୂର ହେବ। ମୋର କଥାଟି ମାନନ୍ତୁ। ଆପଣମାନେ ସମୟକୁ ବିଲକୁଲ ହେଳା କରନ୍ତୁ। ଆଜି ଥଣ୍ଡା ଅଛି, ଏତେ ଥଣ୍ଡା ନାହିଁ। ଆପଣ ଆସିକି ଏକ୍ସରସାଇଜ୍ କରିବା 15 ମିନିଟ୍ ପରେ ସମ୍ପୂର୍ଣ୍ଣ ଆପଣଙ୍କୁ ନର୍ମାଲ୍ ଟେମ୍ପରେଚର୍ ମିଳିଯିବ। କିନ୍ତୁ ବଡ଼ିର ଉଷ୍ଣତା ବଢ଼ିଲେ ପରିବେଶର ଯେଉଁ ଥଣ୍ଡା ଥାଏ, ସେ ନିୟନ୍ତ୍ରଣକୁ ଆସିଯାଏ। ଆପଣମାନେ ଚିନ୍ତା ନକରି ଏ ସମୟକୁ ଧାର୍ଯ୍ୟ ରଖନ୍ତୁ। ମୁଁ ରଖୁଛି। ଆଜି ପବିତ୍ର ସୋମବାର। ଓମ୍ ନମଃ ଶିବାୟ।